ଆମ ପୁଅକୁ ଦେଖିଲା ବୋଲି ଟିପ ଚିହ୍ନ ନେଇ ଯାଇଲେ କହିଲେ ଆମେ ପଢିନୁ ଆମେ ପଢିନୁ ମୁଁ ତ ପାଠ ପଢିନି ପଢିବି କଣ କହିଲେ ତମ ପୁଅକୁ ଦେଖିଲେ ବୋଲି ଟିପ ଚିହ୍ନ ଦେଇଦେଇକି ଯା ଦେଖିଛି ହଁ ସିଏ ମୋ ପୁଅ କିଛି ଜାଣିନି ମୋ ପୁଅକୁ ତ ଦେଖିଲି ମୋ ପୁଅକୁ ତ ଡାକିଲି ମୋ ପୁଅ ତ ମୁଣ୍ଡ ହଲେଇଲା ଆଉ କଣ ସେ ଭିତରେ କଣ କଲେ ମୁଁ ଆଉ କଣ ଜାଣିଛି ସିଏ ଫୋନ କରି ଜଣେଇ ନାହାନ୍ତି ଆମେ ଟିଭିରେ ମୋବାଇଲରେ ଦେଖିକିରି ଆସିଲୁ ଆଜିକି 6-8 ଦିନ ହବ ଆମେ ନାଇଁ ଆମେ ସେଇଠି ବସିଥିଲୁ ମେଡିକାଲରେ ପୁଅ ମରିଗଲା ବୋଲି ଆମକୁ କହିଲେ ଆମେ ପଢିନୁ ମୁଁ ତ ପାଠ ପଢିନି ପଢିବି କଣ କହିଲେ ତମ ପୁଅକୁ ଦେଖିଲେ ବୋଲି ଟିପ ଚିହ୍ନ ଦେଇଦେଇକି ଯା ଦେଖିଛି ହଁ ସିଏ ମୋ ପୁଅ ହଁ କିଛି ଜାଣିନି ମୋ ପୁଅକୁ ତ ଦେଖିଲି ମୋ ପୁଅକୁ ତ ଡାକିଲି ମୋ ପୁଅ ତ ମୁଣ୍ଡ ହଲେଇଲା ଆଉ କଣ ସେ ଭିତରେ କଣ କଲେ ମୁଁ ଆଉ କଣ ଜାଣିଛି ସିଏ ଫୋନ କରି ଜଣେଇ ନାହାନ୍ତି ଆମେ ଟିଭିରେ ମୋବାଇଲରେ ଦେଖିକିରି ଆସିଲୁ ଆଜିକି 6-8 ଦିନ ହବ ଆମେ ନାଇଁ ଆମେ ସେଇଠି ବସିଥିଲୁ ମେଡିକାଲରେ ପୁଅ ମରିଗଲା ବୋଲି ଆମକୁ କହିଲେ ରହିଲା ପୁଅ ମରିଗଲା